ଦେଖ ବର୍ତ୍ତମାନ ତୁମକୁ ଏଠି କ'ଣ କରିବାର ଅଛି ନା ଦେଖ 2 କେଜି ପାଲ ଅଛି ହେଲା ତାହେଲେ 2 କେଜି ପାଲର ବାମ ପାର୍ଶ୍ୱରେ ଦେଖ ଅଛି ଏପଟେ 2ଟା X ଅଛି ଗୋଟେ Y ଅଛି ଡାହାଣ ପାର୍ଶ୍ୱରେ କେତେଟା ଅଛି 8 କେଜି ଅଛି ହେଲା ସେଇଭଳି ଭାବରେ ଏଇ କେଜି ପାଲଟିରେ କେତେ ରେଖା ଅଛି ନା ବାମ ପାର୍ଶ୍ୱରେ ଗୋଟେ ଏକ୍ସ ଗୋଟେ ୱାଇ ଅଛି ଏବଂ ଡାହାଣ ପାର୍ଶ୍ୱରେ ତୁମର କେତେଟା ଅଛି ନା 5ଟି 1 ଅଛି ବା 5 କେଜି ଅଛି ହେଲା 5 କେଜି ଅଛି ଆଉ ଇଏ ଅଛି କେତେ ନା 8 କେଜି ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ତୁମକୁ ଏଠି କାହାର ମୂଲ୍ୟ ବାହାର କରିବାକୁ ପଡ଼ିବ ପ୍ରଥମ କାମ ହେଲା ତୁମେ ଏକ୍ସର ମୂଲ୍ୟ ବାହାର କରିବ ସେକେଣ୍ଡ ହେଲା ୱାଇର ମୂଲ୍ୟ ବାହାର କରିବ କାରଣ ତୁମକୁ ଜଣା ନାହିଁ ତାହେଲେ ଦେଖ ବର୍ତ୍ତମାନ ମୁଁ ଏଇ ନିକିତି ପାଇଁ ସମୀକରଣଟା ଲେଖୁଛି ହେଲା ତାହେଲେ ଦେଖ ଏକ୍ସ ଏଠି କେତେଟା ଏକ୍ସ ଅଛି 2ଟା 2X ପ୍ଲସ୍ ୱାଇ କେତେଟା ଅଛି ଦେଖ ୱାଇ ଗୋଟେ ଅଛି ତାହେଲେ ହେଉଛୁ କେତେଟା ସମାନ କାହା ସହିତ ସମାନ ହେବ ଏଇଟା ସମାନ ହେବ କେତେଟା 8 ସହିତ ହେଲା ତାହେଲେ ବର୍ତ୍ତମାନ ଏଇଟା ହେଉଛି ପ୍ରଥମ ସମୀକରଣ ଏହାକୁ ସମାଧାନ କରିବା ସେଇଭଳି ଭାବରେ ତୁମର ଏପଟ ସାଇଡ଼ରେ ଦେଖ ଏପଟ ସାଇଡ଼ କେତେଟା ଏକ୍ସ ଅଛି ଏପଟେ ଗୋଟେ ଏକ୍ସ ଅଛି ପ୍ଲସ୍ କେତେଟା ୱାଇ ଅଛି ନା ଗୋଟେ ୱାଇ ଅଛି ସମାନେ କେତେ ହେଇଯିବ ହେଇଯିବ ଏଇଟା ନା 5 ବୁଝିପାରିଲ ବର୍ତ୍ତମାନ ଏଇଟା ହେଲା ଏହାକୁ ଆକୁ ସମୀକରଣ 1 ଦେଇଦିଅ ଆକୁ ସମୀକରଣ 2 ଦେଇଦିଅ ହେଲା କାରଣ ଦେଖ ଆମର ଏଠି କେତୋଟି ଅଜ୍ଞାତ ରାଶି ଯାଉଛି ଯେହେତୁ 2ଟା ସମୀକରଣ ଆସୁଛି ସେମିତି 2ଟି ଅଜ୍ଞାତ ରାଶି ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ ତାହେଲେ ଏଇ 2ଟାର ମୂଲ୍ୟ ଆମକୁ ଦରକାର ହେଲା ଏଇ 2ଟା ମୂଲ୍ୟକୁ ପାଇବା ପାଇଁ ଆମେ 2ଟି ସମୀକରଣକୁ ଆମେ ସମାଧାନ କରିବା ସେଠି କ'ଣ ହେଉଥିଲା ଗୋଟେ ଅଜ୍ଞାତ ରାଶି ରହୁଥିଲା ତେଣୁ ଗୋଟେ ସମୀକରଣ ହେଉଥିଲା 2ଟା ଅଜ୍ଞାତ ରାଶି ରହିଲା ତେଣୁ ଏଇଟାକୁ 2ଟା ସମୀକରଣ ଆମର ରହିଲା ତାକୁ ଆମେ ସମାଧାନ କରିବା ଆମେ କ'ଣ କରିବା ଏଠି ଦେଖ ଏଠି ଅଛି କେତେ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 5 ହେଲା ତାହେଲେ ତୁମେ ଏଠୁ କ'ଣ କରିପାରିବ ନା 2ଟା ସମୀକରଣକୁ ବିୟୋଗ କରିଦିଅ ହେଲା ତାମାନେ ସେ କହୁଛି କ'ଣ ନା ପ୍ରଥମେ ଲେଖ 2X ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 8 ହେଲା ତା ତଳେ ଲେଖିଦିଅ କେତେ ନା ଆକୁ ଆମେ ବିୟୋଗ କରିବା ମାଇନସ୍ ଏଇଟା ହେଇଯିବ କେତେ ମାଇନସ୍ ଏକ୍ସ ମାଇନସ୍ ୱାଇ କାହିଁକି ଯଦି ଏଇଟା କରିଥିବା ମାଇନସ୍ ଏକ୍ସ ପ୍ଲସ୍ ୱାଇ ହେଇଯିବ ମାଇନସ୍ ଏକ୍ସ ମାଇନସ୍ ୱାଇ ହେଲା ତାପରେ ଆମେ ଏପଟ ସାଇଡ଼ ମଧ୍ୟ 5 ବିୟୋଗ କରିବା ବୁଝିପାରିଲ କାରଣ ଦେଖ ଇକ୍ୱେସନ୍ ଏଇ ସମୀକରଣର ଏଇଟା ହେଉଛି ବାମ ପାର୍ଶ୍ୱ ଏଇଟା ବାମ ପାର୍ଶ୍ୱ 2ଟାକୁ ମୁଁ କ'ଣ କଲି ବାମ ପାର୍ଶ୍ୱ ଲେଖିଲି ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ 2ଟାକୁ ଦକ୍ଷିଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖିଲି ହେଲା ତାହେଲେ ବର୍ତ୍ତମାନ ଦେଖ ଏଇଟା ହେଲା କେତେ ନା ମାଇନସ୍ ଏକ୍ସ ବର୍ତ୍ତମାନ ଏଇଟା ଫେଡ଼ନ୍ କର ଦେଖ ଏଇଟା ରହିଲା ମାଇନସ୍ ୱାଇ ତାହେଲେ ୱାଇକୁ ୱାଇ କଟିଯିବ ଓକେ ତାହେଲେ ଏଇଟା କେତେ ହେଇଯିବ ବର୍ତ୍ତମାନ 2X ଏକ୍ସ ଗଲେ ଆର ମୂଲ୍ୟ କେତେ ଆସିଯିବ ଏକ୍ସ ଆସିଯିବ ୱିଚ୍ ଇକ୍ୱାଲ୍ କେତେ ହେଇଗଲା ନା ୱିଚ୍ ଇକ୍ୱାଲ୍ କେତେ ହେଇଗଲା ଏଠି ଦେଖ 8 ହେଉଛି 8ରୁ 5 ଗଲେ କେତେ ହେଇଗଲା 3 ଆସିଗଲା ଓକେ ତାମାନେ ଏକ୍ସର ମୂଲ୍ୟ କେତେ ବାହାରିଗଲା ଦେଖ ଏକ୍ସର ମୂଲ୍ୟ 3 ବାହାରିଗଲା କିମ୍ବା ଆଉ ଗୋଟେ ତୁମେ ଆଉ ଗୋଟେ ଉପାୟ ମୁଁ କହୁଛି ତୁମେ କ'ଣ କରିବ ଦେଖ ଏଇଠି ଅଛି କେତେ ତୁମର ଆମର ଅଛି କେତେ ମୁଁ ଲେଖିଦେଉଛି ଏଇଟା 2X ଅଛି 2X ମୁଁ ଲେଖିପାରିବି ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 8 ହେଲା ଏଇଠି କ'ଣ ଅଛି ତୁମର ଯେଉଁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟଟା ତୁମେ କେଉଁଠି ଦିଆହେଇ ଦେଖ ଏଇଟା ହେଉଛି ଏଇଠି ଇକ୍ୱେସନ୍ 2 ହେଲା ଇକ୍ୱେସନ୍ 2ର ମୂଲ୍ୟଟା ଏଇଠି ପକାଇଦିଅ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ହେଉଛି 5 ତା'ମାନେ ତୁମେ ଏଇଠି ଡାଇରେକ୍ଟ 5 ପକାଇଦିଅ ତାହେଲେ ଏକ୍ସ ଯୁକ୍ତକ 5 ସମାନେ 8 ହେଲା ତା'ମାନେ ଏକ୍ସ ବର୍ତ୍ତମାନ ମୁଁ ଇକ୍ୱେସନ୍ ଉଭୟ ପାର୍ଶ୍ୱରୁ କ'ଣ କରିବି ନା ମାଇନସ୍ 5 କରିଦେଲି ହେଲା ତାହେଲେ କେତେ ହେଇଗଲା 5କୁ 5 କଟିଗଲା କଟିଲା ପରେ କେତେ ରହିଲା ଦେଖ ଏଠି କେବଳ ଏକ୍ସ ରହିଲା ତାହେଲେ 8ରୁ 5 ଗଲେ କେତେ ହେଇଗଲା 3 ତା'ମାନେ ବର୍ତ୍ତମାନ ମୁଁ ଏକ୍ସର ମୂଲ୍ୟ ପାଇଗଲି 3 ତାହେଲେ ଏଠି ମଧ୍ୟ ପାଇଥିଲି 3 ମୋର ଦରକାର କ'ଣ ୱାଇର ମୂଲ୍ୟ ହେଲା ମୁଁ ଜାଣିଛି ଏଠୁ ଏଇ କ୍ୱେଶ୍ଚନ୍ରୁ କେତେ ନା ଏକ୍ସ ଯୁକ୍ତକ ୱାଇ ସମାନେ 5 ହେଲେ ମୁଁ ଏକ୍ସ ମୂଲ୍ୟ କେତେ ପାଇଲି ଏକ୍ସର ମୂଲ୍ୟ 3 ପାଇଗଲି ତାହେଲେ ଏଇଟା ଆମେ ପକାଇବି 3 ଯୁକ୍ତକ ୱାଇ ସମାନେ 5 ବର୍ତ୍ତମାନ କ'ଣ କରି ଉଭୟ ପାର୍ଶ୍ୱରୁ -3 ବିୟୋଗ କରିଦେବି -3କୁ ବିୟୋଗ କରିଦେଲି -3 କଟିଗଲା ତାହେଲେ କେବଳ ରହିଲା କେତେ ୱାଇ ୱାଇ ସମାନ କେତେ ହେଇଗଲା 5ରୁ 3 ଗଲେ କେତେ ହେଇଗଲା 2 ହେଲା ତା'ମାନେ ତୁମେ କ'ଣ ପାଇଲ ତୁମେ ପାଇଲ ଏକ୍ସର ମୂଲ୍ୟ 3 ୱାଇର ମୂଲ୍ୟ 2 ହେଲା ବର୍ତ୍ତମାନ ଦେଖ ସେ ମୂଲ୍ୟଟାକୁ ଏଇଠି ପକାଅ ଏଇଠି ପକାଅ ତାହେଲେ ତୁମେ ଏଠି ୱାଇ ଜାଗାରେ କେତେ ପକାଇବ ୱାଇ ଜାଗାରେ 2 ପକାଇବ ଏକ୍ସ ଜାଗାରେ 3 ପକାଇବ 3 2 କେତେ ହେଇଗଲା 5 କେଜି ଏପଟେ ଅଛି 5 କେଜି ହେଲା ତାପରେ ଏକ୍ସର ମୂଲ୍ୟ କେତେ ପକାଇବ ଏଠି 3 ଏ ଗୋଟେ 3 ଆଉ ଗୋଟେ 3 ଏଠି ପକାଇଲ 2 ତାହେଲେ କେତେ ହେଇଥିବ 3 3 6 2 8 ତାହେଲେ ଏପଟେ ଅଛି କେତେ 8 କିଲେ
ହେଲା, ଏଇଟା ତା'ର ଇକ୍ୱେସନ୍ ତୁମର ବାଲାନ୍ସ ହେଇଗଲା।